ଶିକ୍ଷାନୀତିରେ ହୋଇଛି ବଡ଼ ପରିବର୍ତ୍ତନ, ଆସିଛି ସବୁଠାରୁ ବଡ଼ ଅପଡ଼େଟ୍। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀରେ ଯଦି ଜଣେ ପିଲା ଫେଲ୍ ହେଉଥିଲା, ତାହେଲେ ସେ କ୍ଲାସ୍ ପ୍ରମୋସନ୍ ପାଉନଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷାନୀତିରେ ହେଇଛି ବଡ଼ ପରିବର୍ତ୍ତନ, ଯାହାଫଳରେ ବର୍ତ୍ତମାନ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ପରୀକ୍ଷା ବ୍ୟବସ୍ଥା ହେବ। ଆଉ ଆପଣ ଯଦି ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ମିଳିବ ନାହିଁ। ଅବଶ୍ୟ ଏଥିପାଇଁ କିଛି ସର୍ତ୍ତାବଳୀ ନିର୍ଦ୍ଧାରଣ କରିଛନ୍ତି ସରକାର। ପ୍ରଥମେ ଆପଣ ପଞ୍ଚମ ତଥା ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେବେ। ସେଥିରେ ଯଦି କୃତକାର୍ଯ୍ୟ ନ ହୁଅନ୍ତି, ତାହେଲେ ଆପଣଙ୍କୁ 2 ମାସ ସମୟ ଦିଆଯିବ। ଏହି 2 ମାସ ପରେ ଆପଣଙ୍କୁ ଆଉଥରେ ପ୍ରି ଟେଷ୍ଟର ସୁଯୋଗ ଦିଆଯିବ। ଯଦି ଆପଣ ସେଇ ପ୍ରି ଟେଷ୍ଟରେ ପାସ୍ କଲେ, ତାହେଲେ ଆପଣ ନିଶ୍ଚିତ ଭାବରେ କ୍ଲାସ୍ ପ୍ରମୋସନ୍ ପାଇପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ଆପଣ ସେଇ ପ୍ରି ଟେଷ୍ଟରେ ପୁଣି ଥରେ ଫେଲ୍ ହେଇଗଲେ, ତାହେଲେ ଆପଣଙ୍କୁ କ୍ଲାସ୍ ପ୍ରମୋସନ୍ ମିଳିବ ନାହିଁ। ଏଠାରେ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କୁ କ୍ଲାସ୍ ପ୍ରମୋସନ୍ ମିଳିବ ନାହିଁ ସତ, କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ ଯେ ଆପଣଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲରୁ କାଢ଼ି ପାରିବେ ନାହିଁ। ଏହା ମଧ୍ୟ ପଲିସିରେ ଉଲ୍ଲେଖ ରହିଛି। ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ସରକାର କରିଛନ୍ତି ଏହି ପ୍ରୟାସ। ଏହି ପ୍ରୟାସ ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ଗୁଣବତ୍ତାର ମାନ ବୃଦ୍ଧି ପାଇବ ଏବଂ ସେମାନେ ପରୀକ୍ଷା ପାଇଁ ଅଧିକ ଚେଷ୍ଟିତ ହେବେ। ସେ ଆଗାମୀ ଦିନରେ ଜଣାପଡ଼ିବ ଏହି ଘୋଷଣା କେତେ ଦୂର ସଫଳ ହୋଇଛି ଏବଂ ଏହା କିପରି କାର୍ଯ୍ୟକାରୀ ହେଉଛି। ଅନ୍ୟପକ୍ଷରେ କିଛି ଅଭିଭାବକଙ୍କ କହିବା କଥା ଅନୁଯାୟୀ, ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକ ଚାପ ବଢ଼େଇବ। ସେମାନେ ପରୀକ୍ଷା ପାଇଁ ଭୟ କରିବେ ବା ଫେଲ୍ ହେବା ଭୟରେ ପାଠ ପ୍ରତି ଦୂରେଇ ଯିବେ। ସେ ଯାହା ବି ହେଉ, ଏହାର ଫଳାଫଳ କ'ଣ ହେବ, ଏହି ପରିବର୍ତ୍ତନ ସଫଳ ହେବ କି ବିଫଳ ହେବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଏହି ପରିବର୍ତ୍ତନ କେନ୍ଦ୍ରୀୟ ସ୍କୁଲମାନଙ୍କରେ ହେବ, ଯଥା କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ସୈନିକ ସ୍କୁଲ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର। ସେ ଯାହା ବି ହେଉ, ଆଗାମୀ ଦିନରେ ସମସ୍ତ ଦେଶରେ ଏହା ଲାଗୁ ହେବାର ସମ୍ଭାବନା ସୃଷ୍ଟି କରିଛି। ତ ଆପଣଙ୍କୁ କିପରି ଲାଗିଲା ଏହି ନୂତନ ଅପଡ଼େଟ୍ଟି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ କରି ମୋ ଚ୍ୟାନେଲରେ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି କିଛି ନା କିଛି ନୂଆ ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।